ସକାଳ ଜଳଖିଆ ହେଉ କିମ୍ବା ସନ୍ଧ୍ୟାବେଳେ ଆମକୁ ଯେବେ ବି ଭୋକ ଲାଗେ କିଛି ନା କିଛି ଖାଇବାକୁ ଇଚ୍ଛା ହୁଏ। ଆଜି ମୁଁ ଆପଣମାନଙ୍କ ସହ ସାଧା ସୁଜି ଉପମାର ରେସିପି ନେଇକି ଆସିଛି। ଏଥିରେ ବିଲକୁଲ ବି ମୁଁ ମସଲା ଆଡ଼୍ କରିନି, କମ୍ ତେଲରେ ଏକଦମ ବଢ଼ିଆ ଭାବରେ ବନେଇଛି। ପ୍ରଥମେ ଆମେ କଡ଼େଇ ଗରମ କରିଦେବା। ତାପରେ ଏଠି ମୁଁ ଘିଅ 2 ଚାମଚ ପକାଇଛି। ଆପଣ ଚାହିଁଲେ ବଟର ବି ଆଡ଼୍ କରିପାରିବେ। ଏଠି 1.5 କପ୍ ମୁଁ ସୁଜି ନେଇଛି। ଆପଣ ମେମ୍ବର ହିସାବରେ ସୁଜି ଆଡ଼୍ କରିବେ। ସୁଜିକୁ ଭଲ ଭାବରେ ଭାଜିଦେବା। ଯେତେବେଳେ ପର୍ଯ୍ୟନ୍ତ ପୁରା ଗରମ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଆମେ ଭାଜିବା। ପୁରା ଗରମ ହେଇଗଲା ପରେ ସେଥିରେ ଆମେ ଅଧା କପ୍ ସିମେଇ ପକାଇଦେବା। ସିମେଇକୁ ବି ଏମିତି ଅଳ୍ପ ସମୟ ଭାଜିବା ଯେମିତିକି ସୁଜି ସହ ସେଇଟା ବି ଭଲ ଭାବରେ ଗରମ ହେଇଯିବ। ସିମେଇ ବି ଅଳ୍ପ ସମୟ ଏମିତି ଭାଜିଲା ପରେ ପୁରା ଡ୍ରାଏ ହେଇଗଲା ପରେ ସିମେଇ ତାକୁ ଆମେ ବାହାର କରିଦେବା। ତାପରେ ଏଠି ଆମେ ତେଲ ନେଇଯିବା। ମୁଁ ଏଠି 2 ଚାମଚ ତେଲ ନେଇଛି। ଆପଣ ଚାହିଁଲେ ଅଧିକ କି କମ୍ କରିପାରିବେ। ତାପରେ ଏଠି ମୁଁ ନେଇଛି ଜିରା 1 ଚାମଚ ପକାଇକି ଭଲ ଭାବରେ ଫୁଟିଲା ପରେ ସେଥିରେ ମୁଁ ବିରି ଡାଲି ପକାଇଛି। ଆଉ ଭୃଷଙ୍ଗ ପତ୍ର, କିଛି କଞ୍ଚା ଲଙ୍କା 2ଟା କଞ୍ଚା ଲଙ୍କାକୁ ମୁଁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ବି ଭଲ ଭାବରେ ଏମିତି ପକାଇକି ଭାଜିଦେବା। ଅଳ୍ପ ସମୟ ଏମିତି ଭାଜିବା ଯେମିତି ପୁରା ଭାଜି ହେଇଗଲା ପରେ ସେଥିରେ ପିଆଜ ପକାଇବା। ପିଆଜକୁ ବି ଏମିତି ବହୁତ ସମୟ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିବା ଯେମିତିକି ପିଆଜ ଭଲ ଭାବରେ ଭାଜି ହେଇଯିବ। ପିଆଜ ଭଲ ଭାବରେ ଭାଜି ହେଲା ପରେ ଦେଖନ୍ତୁ ଏଠି ପୁରା ତାର କଲର୍ ଚେଞ୍ଜ ହେଇଗଲାଣି। ଚେଞ୍ଜ ହେଲା ପରେ ସେଥିରେ ଆମେ କ୍ୟାପ୍ସିକମ୍, ଗାଜର ଆଉ କିଛି ଏମିତି ପରିବା ଥିବ ପକାଇଦେବା ଯେମିତିକି ମକା ଆଉ ଟମାଟୋ ବି ପକାଇଦେବା। ତାପରେ ଏଠି ଅଳ୍ପ ସମୟ ଆମେ ଏମିତି ଭାଜିଦେବା ଯେମିତିକି ଭଲ ଭାବରେ ଅଳ୍ପ ସମୟରେ ଭାଜି ହେଇଯିବ। ଏଥିରେ ବିଲକୁଲ ବି ମସଲା ଆଡ଼୍ କରିବାନି। ଏମିତି ଅଳ୍ପ ସମୟ ଭାଜି ହେଲା ପରେ ସେଥିରେ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ସୁଜି ଆଉ ପରିବା ଯେତିକି ହେଇଥିବ ସେଇ ହିସାବରେ ପକାଇଦେବା ଲୁଣ ପକାଇକି ଅଳ୍ପ ସମୟ ଏମିତି ଭାଜିବା ପରିବାକୁ ଏପଟ ସେପଟ କରିକି। ତାପରେ ଭଲ ଭାବରେ ଭାଜି ହେଲା ପରେ ତାକୁ କଭର କରିଦେବା। 3-4 ମିନିଟ୍ କଭର କଲା ପରେ ଦେଖିବା ପୁରା ଏମିତି ସିଝି ଯାଇଛି ପରିବା। ଏକଦମ ସବୁ ଟମାଟୋ ବି ଭଲ ଭାବରେ ସିଝି ଯାଇଛି, ପରିବା ବି ପୁରା ସିଝି ଯାଇଛି। ଆମେ ଏଥିରେ ବିଲକୁଲ ବି ମସଲା ଆଡ଼୍ କରିବାନି, ହଳଦୀ ଗୁଣ୍ଡ ବି ପକାଇବାନି। ଦେଖନ୍ତୁ ଏଠି ଭଲ ଭାବରେ ପୁରା ମସଲା ଯେଉଁ ପରିବା ସବୁ ସିଝି ଯାଇଛି। ସିଝିଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ପ୍ରଥମରୁ ପାଣି ଗରମ କରିଦେଇଛି। ଅନ୍ୟ ପଟରେ ପାଣି ଗରମ କରିକି ସେଥିରେ ଆମେ ପାଣି ଗରମ କରି ରଖିଥିବା। ତାପରେ ଆମକୁ ଯେତିକି ଆବଶ୍ୟକ ସେହି ହିସାବରେ ପକାଇବା ପାଣି। ତାପରେ ଏଠି ମୁଁ ପାଣି ପକାଇ ଦେଲିଣି, 3 କପ୍ ପକାଇଛି। ଯଦି ଆପଣ ଚାହିଁଲେ ଅଧିକ କରିପାରିବେ। ସୁଜି ହିସାବରେ ଆମେ ପାଣି ଆଡ଼୍ କରିବା। ଏଠି ଅଳ୍ପ ସମୟରେ ପାଣି ଫୁଟିଗଲା। ଏମିତିରେ ବି ପରିବା ପୁରା ସିଝି ଯାଇଛି। ଏବେ ଆଉ ଅଧିକ ସମୟ ସିଝାଇବା ଦରକାର ନାହିଁ। ସେଥିରେ ଆମେ ସୁଜି ଆଡ଼୍ କରିଦେବା। ସୁଜି ଆଉ ସିମେଇ ଯେଉଁ ଭାଜିକି ରଖିଥିଲେ ଗରମ ଥିବ ତାକୁ ଆମେ ପକାଇଦେବା। ସୁଜି ଆଉ ସିମେଇକୁ ଯଦି ଆମେ ପୂର୍ବରୁ ଯଦି ଭାଜିକି ରଖିଥାନ୍ତେ ଆଗରୁ ତ ପକାଇଲେ ଏଥିରେ ଭଲ ହୋଇନଥାନ୍ତା। ସେଥିପାଇଁ ସାଙ୍ଗେ ସାଙ୍ଗେ ଭାଜିକି ହିଁ କରିବାକୁ ପଡ଼େ। ଏମିତି ଅଳ୍ପ ସମୟରେ ପୁରା ଭଲ ଭାବରେ ଘାଣ୍ଟି ଦେବା ସୁଜିକୁ। ଘାଣ୍ଟିଲା ସମୟରେ ଦେଖନ୍ତୁ ପୁରା ଏକଦମ ଶୁଖିଲା ହେଇଗଲାଣି ସୁଜି। ଆପଣ ଯଦି ପାଣି ଚାହୁଁଛନ୍ତି ତ ତାହେଲେ ଟିକେ ଅଳ୍ପ ପାଣି ଟିକେ ଅଧିକ କରିପାରିବେ। ଏଠି ଆରାମରେ ଭଲ ଭାବରେ ଏକଦମ ବଢ଼ିଆ ସେ ଗୋଟେ ସୁଜି ଉପମା ରେଡ଼ି ହେଇଗଲା। ଏକଦମ ହେଲ୍ଦି ଆଣ୍ଡ ଟେଷ୍ଟି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ